ଲୋକଙ୍କ ଭିତରେ ଉତ୍ସାହ ରହିଛି ମତଦାନ କରିବା ପାଇଁ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଦେବଗଡ଼ 84 ନମ୍ବର ବୁଥରେ ଆମେ ରହିଛୁ। କିଛି ସମୟ ପୂର୍ବରୁ ଇଭିଏମ୍ ମେସିନ୍ ଅଚଳ ରହିଥିଲା, ଯେଉଁଥିପାଇଁ କି ମତଦାନ କରିବାରେ ବିଳମ୍ବ ହେଉଥିଲା। ଏବେ ଇଭିଏମ୍ ମେସିନ୍ ସଜଡ଼ା ଯାଇଛି ଏବଂ ପୁଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ଗଣତନ୍ତ୍ର ମହାପର୍ବ, ଏ ମହାପର୍ବରେ ଆପଣ ସାମିଲ ହୋଇଛନ୍ତି, ଦେବଗଡ଼ବାସୀ ମଧ୍ୟ ମତଦାନ ଦେଉଛନ୍ତି, କ'ଣ ନିବେଦନ କରିବେ? ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ର ମହାପର୍ବ। ଏ ମହାପର୍ବରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ ଯେ ଏଠି ସମସ୍ତେ ସାମିଲ ହେବା ଦରକାର, ତାଙ୍କ ନିଜର ମତାମତ ଆଜି ସାବ୍ୟସ୍ତ କରିବା ଦରକାର। ଠିକ୍ ପ୍ରାର୍ଥୀକୁ, ଉଚିତ ପ୍ରାର୍ଥୀକୁ ଦେଖିକିରି ଭୋଟ ସେମାନେ ପ୍ରଦାନ କରିବା କଥା, ଭୋଟ ଦେବା କଥା। ତେଣୁ ସେ ଦୃଷ୍ଟିରୁ ଆଜି ଏଠି ଲୋକଙ୍କର ଉତ୍ସାହ ଅଛି, କିନ୍ତୁ ଏଠି ମେସିନ୍ ଖରାପ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେସିନ୍ ସଜଡ଼ା ହୋଇପାରିନାହିଁ। MLA ମେସିନ୍ ଏଇଭଳିଆ 1, 3, 4 ମେସିନ୍ ଖରାପ ଅଛି। ଆମେ ସବ୍ କଲେକ୍ଟର ଜଣାଇଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି କରାଯାଇନାହିଁ। ତେଣୁ ଏଇଭଳିଆ ପରିସ୍ଥିତି ଅଛି, ଲୋକଙ୍କର ଉତ୍ସାହ ଥିଲାର ମେସିନ୍ ଖରାପ। ଆଉ ଆଜି ଆମେମାନେ ଚାହୁଁଛୁ ଯେ ସମସ୍ତେ ଆସିଛନ୍ତି ତାଙ୍କ ନିଜର ମତାମତ ଦେବା ଲାଗି। ଏ ମହାଗଣପର୍ବରେ ସମସ୍ତେ ଆଜି ଅତି ମାନେ ଉତ୍ସାହିତର ସହିତ ଆସିକରି ଭୋଟ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସରକାର ବଦଳିବା ଲାଗି ଚାହୁଁଛନ୍ତି। ଆଉ ଓଡ଼ିଶାର ଅସ୍ମିତା, ଭାରତର ସୁରକ୍ଷା ପାଇଁ ସମସ୍ତେ ଆଜି ଚାହୁଁଛନ୍ତି ଯେ ଏଇ କଥାକୁ ରଖିବା ପାଇଁ। ତେଣୁ ସେଥିଲାଗି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ତେଣୁ ସେଇ ଦୃଷ୍ଟିରୁ ଆଜି ଦେଖିବାକୁ ଗଲେ ଲୋକଙ୍କର ଲାଇନ୍ ମଧ୍ୟ ଏଠି ଲାଗିଛି। ଏଇଟା ୱାର୍ଡ଼ ନମ୍ବର 3, ସବୁ ୱାର୍ଡ଼ରେ ଏଇଭଳିଆ ଲାଇନ୍ ଲାଗିଛନ୍ତି ଲୋକମାନେ। ତେଣୁ ଆଉ କ'ଣ କହିବି, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ମେସିନ୍ ଅଚଳ ରହିଛି। ଆପଣ ଲାଗୁଛି ଠିକ୍ଠାକ୍ ହୋଇଯିବ ଏବଂ ଭୋଟିଂ ପ୍ରକ୍ରିୟା ସୁରୁଖୁରୁରେ ହେବ? 262, 263, 84, 1, 2, 3, 4 ଏମିତି ପାଖାପାଖି 10 EVM ଅଚଳ ରହିଛି। ବିଶେଷ କରି MLAଙ୍କର EVM ମେସିନ୍ ଅଚଳ ରହୁଛି, ଯେଉଁଟା ଭୋଟିଂ ପ୍ରକ୍ରିୟାରେ ରହିଛି, ତ ତାକୁ ଆପଣ ଗୁରୁତ୍ୱ ଦେବେ କି ନାହିଁ? ସୁନିଶ୍ଚିତ ଭାବରେ ମେସିନ୍ ଅଚଳ ହେଲା, ନିଶ୍ଚୟ ଭାବରେ ଆମେ ଗୁରୁତ୍ୱ ଦେବୁ, କାହିଁକିନା ଲୋକମାନେ ଭୋଟ ଦେବାରେ ବଞ୍ଚିତ ହେଉଛନ୍ତି। MLA ଭୋଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆସୁଛି ଆଉ ଏଠି ବେଶୀ ସମୟ ରହିପାରୁନାହାନ୍ତି। ଏବେ ସେମାନେ ଭୋଟ ଦେବା ଲାଗି ଆସୁଛନ୍ତି, ଗୋଟିଏ ଭୋଟ MP ପାଇଁ ଦେଉଛନ୍ତି, ଆଉ ଗୋଟେ ଭୋଟ MLA ପାଇଁ ଦେଇପାରୁନାହାନ୍ତି। ସେମାନେ ବଞ୍ଚିତ ହେଉଛନ୍ତି, ଆଉ ସେମାନେ ଖରାରେ ବେଶୀ ସମୟ ରହିବା ଲାଗି ସେମାନେ ଇଚ୍ଛୁକ ନୁହେଁ। ତେଣୁ ସେଥିପାଇଁ ତାଙ୍କୁ ବି ରିକ୍ୱେଷ୍ଟ କରାଯାଉଛି, କିନ୍ତୁ ସେମାନେ କେତେ ଦୂର ଗ୍ରହଣ କରିବେ କ'ଣ ନାହିଁ, କିନ୍ତୁ ମୁଁ ମଧ୍ୟ ଫୋନ୍ କରିକି ସବ୍ କଲେକ୍ଟରଙ୍କୁ ଜଣାଇସାରିଛି ଯେ ଯଥାଶୀଘ୍ର ତାର ମାନେ ମେସିନ୍କୁ ସଜଡ଼ା ଯାଉ, ବର୍ତ୍ତମାନ ସେଇ ପରିସ୍ଥିତି ଅଛି। ଆମେ ଦେଖୁଛୁ ଭୋଟିଂ ପ୍ରକ୍ରିୟାରେ ବିଶେଷ କରି ମହିଳାମାନଙ୍କର ଯେତିକି ଯୋଗଦାନ, ପୁରୁଷମାନଙ୍କର ମଧ୍ୟ ଯୋଗଦାନ ଥାଏ, ତ ମହିଳାମାନଙ୍କୁ କ'ଣ ନିବେଦନ କରିବେ? ଦେବଗଡ଼ବାସୀ, ଯେଉଁ ଦେବଗଡ଼ ଅଞ୍ଚଳରେ ଥିବା ମହିଳାମାନଙ୍କୁ ସେମାନେ ଭୋଟିଂ ପ୍ରକ୍ରିୟାରେ ଆସନ୍ତୁ, ସାମିଲ ହୁଅନ୍ତୁ। ଦେଖନ୍ତୁ, ମୁଁ ଦେବଗଡ଼ ମହିଳାମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ନିବେଦନ କରିବା ଲାଗି ଚାହେଁ, ଏ ମହାଗଣପର୍ବରେ ସମସ୍ତେ ଆସିକି ସାମିଲ ହେବା କଥା। ଆଉ ଠିକ୍ ପ୍ରାର୍ଥୀକୁ, ଉଚିତ ପ୍ରାର୍ଥୀକୁ ଯିଏ ମାନେ ଦେଖିକିରି ସେମାନେ ଭୋଟ ଦେବା କଥା। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଯାହା ଅଛି ଆଉ ଭାରତର ଅବସ୍ଥା ଯାହା ଅଛି, ଭାରତର ସୁରକ୍ଷା ପାଇଁ ଆଜି ମୋଦୀ ବି ତାଙ୍କର ଯେଉଁ ମୋଦୀ ଗ୍ୟାରେଣ୍ଟି ଅଛି, ତାର ବାହାରେ ଓଡ଼ିଶାର ଅସ୍ମିତା ବର୍ତ୍ତମାନ, ସେଥିପାଇଁ ଓଡ଼ିଶାରେ ଏଇ 25 ବର୍ଷ କାଳ ଶାସନରେ ରହିକରି ନବୀନ ପଟ୍ଟନାୟକ ସରକାରର ଯେଉଁ ଅବସ୍ଥା ଅଛି, ତେଣୁ ସେଥିଲାଗି ଲୋକମାନେ ବି ସମସ୍ତେ ଚାହୁଁଛନ୍ତି ସରକାର ବଦଳାଇବା ପାଇଁ। ଆମେ ଆଲୋଚନା କରୁଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଯିଏକି ମତଦାନ କରିବାକୁ ଆସିଛନ୍ତି, ଆଉ କିଛି ସମୟ ପରେ ସେ ମତ ଦେବେ, କାରଣ ଇଭିଏମ୍ ମେସିନ୍ ଯେହେତୁ ଅଚଳ ଅଛି, ଭୋଟିଂ ପ୍ରକ୍ରିୟା ବିଳମ୍ବ ହେଉଛି। ଦେବଗଡ଼ ଜିଲ୍ଲାରେ ପାଖାପାଖି 3ରୁ 4 ବୁଥରେ ବର୍ତ୍ତମାନ ସେହି ସମସ୍ୟା ରହିଛି, ଇଭିଏମ୍ ମେସିନ୍ ଅଚଳ। ଲୋକଙ୍କର ଉତ୍ସାହ ରହିଛି, ଲୋକମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ଇଭିଏମ୍ ମେସିନ୍ ଅଚଳ ଯୋଗୁଁ, ଭୋଟିଂ ପ୍ରକ୍ରିୟା ବାଧାପ୍ରାପ୍ତ ଯୋଗୁଁ ଏକ ପ୍ରକାର ଭୋଟରଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ଧୀରେ ଧୀରେ ପଡ଼ୁଛି, କାରଣ ବିଳମ୍ବ ଯେତେ ହେଉଛି, ଗ୍ରୀଷ୍ମର ଖରା ରହିଛି, ତ ସେଥିପାଇଁ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଯାଏ, ତାହେଲେ ହୁଏତ ଲୋକମାନେ ଭୋଟିଂ କେନ୍ଦ୍ରରୁ ମୁହଁ ଫେରାଇ ପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।